ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତୀ ପଣ୍ଡାଙ୍କୁ ଆଜି କେନ୍ଦ୍ରାପଡ଼ାରେ ଏକ ନିର୍ବାଚନୀ ଭବ୍ୟ ରାଲିରେ ଯୋଗଦାନ ଦେଇଛନ୍ତି। ପ୍ରାର୍ଥୀ ଭାବେ ନାମ ଘୋଷଣା ହେବା ପରେ ବୈଜୟନ୍ତୀଙ୍କର ଏହା ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଗସ୍ତ ହୋଇଥିବା ବେଳେ ସେପଟେ ଚାନ୍ଦୋଳ ବଜାରଠାରୁ ଦଳୀୟ କର୍ମୀ ଓ ସମର୍ଥକମାନେ ବୈଜୟନ୍ତୀ ପଣ୍ଡାଙ୍କୁ ଏକ ଶୋଭାଯାତ୍ରା ନେଇ ଦୁହୁରିଆ ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଶୋଭାଯାତ୍ରାରେ ସହର ପରିକ୍ରମା କରି ସେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କର ଦର୍ଶନ କରି ଆଶିଷ ଭିକ୍ଷା ଲାଭ କରିଥିଲେ। ଚାନ୍ଦୋଳ ଛକରୁ ଇଚ୍ଛାପୁରସ୍ଥିତ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଚାନ୍ଦୋଳ ଛକରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ବୈଜୟନ୍ତୀ ପଣ୍ଡା ଦୁହୁରିଆସ୍ଥିତ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୁହୁରିଆଠାରେ ପୂର୍ବରୁ ଅପେକ୍ଷା କରି ରହିଥିବା ଜିଲ୍ଲାର ନେତୃମଣ୍ଡଳୀ ଏବଂ ହଜାର ହଜାର କର୍ମୀ ବୈଜୟନ୍ତୀଙ୍କୁ ପାଛୋଟି ଆଣିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ପରିକ୍ରମା କରି ସେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉମାନଙ୍କ ଦର୍ଶନ କରିଥିଲେ। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ପୂର୍ବତନ ବିଧାୟକ ଅଲେଖ କୁମାର ଜେନା, ବିଜେପି ନେତା ଜ୍ଞାନଦେବ ବେଉରା, କଳ୍ପନା ମଲ୍ଲିକ, ମନୀଷା ପଣ୍ଡା, ପ୍ରିୟଦର୍ଶିନୀ ନନ୍ଦ, ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, ଦୋଳଗୋବିନ୍ଦ ନାୟକ, ବ୍ରଜସୁନ୍ଦର ଭୂୟାଁ, ଯୁବମୋର୍ଚ୍ଚାର ଶୋଭନ ଆଚାର୍ଯ୍ୟ, ସଲିମ ଖାନ ପ୍ରମୁଖ ରାଲିରେ ଯୋଗଦାନ ଦେଇଥିଲେ। ବୈଜୟନ୍ତୀଙ୍କର ରୋଡ୍ ଶୋ କେନ୍ଦ୍ରାପଡ଼ା ନିର୍ବାଚନ ମହଲକୁ ଚଳଚଞ୍ଚଳ କରିଛି। ବିଜେପି ଦଳର କର୍ମୀ ନେତାଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇ ପଡ଼ିଛନ୍ତି। ଦଳୀୟ ପତାକା ନେତାଙ୍କ ଜିନ୍ଦାବାଦ, ହଜାର ହଜାର କର୍ମୀଙ୍କ କୋହଳରେ କେନ୍ଦ୍ରାପଡ଼ା ସହର ଜନସମୂହ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍। ଏଠି ତୁଳସୀ କ୍ଷେତ୍ରର ଆମ ପ୍ରଭୁ ବଳଦେବଜୀଙ୍କ ମନ୍ଦିରରେ ଏକଜୁଟ ହୋଇକି ଦର୍ଶନ କଲୁ, ଆଶୀର୍ବାଦ ନେଲୁ। ଏଥର ନିଶ୍ଚିତ ଭାବରେ ଭାରତରେ ଏକ ଲହର ଚାଲିଛି। ତୃତୀୟ ଥର ପାଇଁ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ଆମ ପ୍ରଧାନମନ୍ତ୍ରୀ କରିକି ଭାରତକୁ ବିକଶିତ କରିବା ପାଇଁ ଏବଂ ଏଇ ଲହରଟି ପଦ୍ମ ଫୁଲ ପାଇଁ 400 ଲୋକସଭା ଆସନ ଆଣିବ ଆମ NDA ଆଲାଏନ୍ସରେ। ଏହି ଲହର ଓଡ଼ିଶାରେ ମଧ୍ୟ ଅଛି। କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି କି ପ୍ରବଳ ମାତ୍ରାରେ ଏହି ମୋଦିଜୀଙ୍କ ଲହର ଅଛି। କେନ୍ଦ୍ରାପଡ଼ାରେ ବିକାଶ କାମ ଯେଉଁ ଆରମ୍ଭ ହୋଇଥିଲା, ମୁଁ ଅକ୍ଲାନ୍ତ ପରିଶ୍ରମ କରିକି ଯେଉଁ 30-40 ବର୍ଷର ସ୍ୱପ୍ନ ଥିଲା, ରେଲୱେ ଲାଇନ୍ ପ୍ରଥମ କେନ୍ଦ୍ରାପଡ଼ାକୁ ଆସିପାରିଲା, କିନ୍ତୁ ତାପରେ 5 ବର୍ଷ ଆଉ ବେଶୀ କିଛି ହୋଇନାହିଁ। ଏଇଠି ଆମକୁ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ, ଏଇଠି ଆମକୁ ଯୁବକମାନଙ୍କୁ ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଏଇଠି ଆମକୁ ଆହୁରି ଭିତ୍ତିଭୂମି ଆଣିବାକୁ ପଡ଼ିବ, ଏଇଠି ମୋଦି ସରକାରଙ୍କର ଯୋଜନାଗୁଡ଼ିକ ଯେଉଁଟା ଲାଗୁ ହେଉନାହିଁ ତାକୁ ଆଣିବାକୁ ପଡ଼ିବ। ଗୋଟେ ଉଦାହରଣ ହେଉଛି ଆୟୁଷ୍ମାନ ଭାରତ, ଯେଉଁଟା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କା ଦିଏ, ଓଡ଼ିଶାରେ ଲାଗୁ ହୋଇନାହିଁ। ଏଇଠି ମନ୍ଦିର ଭିତରେ ଜଣେ ମାଉସୀ ଆସିକି କାନ୍ଦି କାନ୍ଦି ମୋତେ କହିଲେ ତାଙ୍କ ପୁଅର ଗୋଟେ ବଡ଼ ଅପରେସନ୍ ହେବାର ଅଛି କିନ୍ତୁ ହୋଇପାରୁନାହିଁ, ସେଇଥିପାଇଁ ଏଠି ଆୟୁଷ୍ମାନ ଭାରତ ଲାଗୁ ହେବାର ଅଛି, ସେଇଥିପାଇଁ ଏଠି ଡବଲ ଇଞ୍ଜିନ୍ ସରକାର ହେବାର ଅଛି। ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, ଆପଣ ତ ଦେଖିପାରୁଥିବେ ସେ ଯେଉଁ ରାଲି ହେଇଥିଲା, ସେ ରାଲିରୁ ଲୋକ ଦେଖିକି ଆମେ ଜାଣିପାରୁଥିବେ ଲୋକମାନେ ଏତେ ଉତ୍ସାହିତ ଅପେକ୍ଷା କରିଛନ୍ତି। ଆମେ ଯେଉଁ ଭୁଲ କରିଥିଲୁ ସେ ଭୁଲଟା ଯେମିତି ରିପିଟ୍ ନହେବ, ସେମାନେ ସେ ଭୁଲ ପ୍ରାୟଶ୍ଚିତ କରିବେ ଏଇଥର ତାଙ୍କୁ ଭୋଟ ଦେଇକି। ଆଉ ସିଏ ଏତେ ସଂଖ୍ୟାରେ ଭୋଟରେ ଏଇଥରକ ଜିତିବେ, କାରଣ ଏବେ ଆପଣମାନେ ଜାଣିଥିବେ ଆମ ଭାରତ ଏବେ ବିଶ୍ୱଗୁରୁ ଭାବେ ଉଭା ହେଇଛି, ଯିଏକି ଆମର ମାନ୍ୟବର ଯିଏ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ଯିଏକି ଆମ ଓଡ଼ିଶାକୁ ଆମେ ସେ ବିକାଶରେ ସହିତ ଯୋଡ଼ିବା, ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ 5 ବର୍ଷ ପାଇଁ ଏଇଥରକ ବିଜେପିକୁ ଜିତେଇବା, ଯିଏକି ଆପଣ ଗୋଟେ ସରକାରକୁ 5 ବର୍ଷ ଧରି ଦେଇକି ଆସୁଛନ୍ତି, ଗୋଟେ ଥର ତ ଚାନ୍ସ ଦିଅନ୍ତୁ ଆଉ ଗୋଟେ ସରକାର ଆସୁ, କାରଣ ଗୋଟେ ସରକାର ଯଦି ବେଶୀ ବର୍ଷ ରହିଯାଏ କ'ଣ ହୁଏ କି ମନମୁଖୀ ଶାସନ ହୋଇଯାଏ, ସବୁ ସ୍ତରରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲେ, କିନ୍ତୁ ଆପଣମାନେ ଥରେ ଚେଞ୍ଜ କରନ୍ତୁ। ଆଉ ମୋଦିଙ୍କର ଯେଉଁ ବାର୍ତ୍ତା ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ,
डली शतपथी पाटकुरा निर्वाचन मंडल गर्दपुर ब्लॉक रे जिला परिषद राष्ट्रीय उपाध्यक्ष भजन पंडा को टिकट मिला पड़े केन्द्रापड़ा प्रथम एथरक समेत देख किसी दिन पूर्व देखते मेटर प्रचार है सब कर्मी मानकर बहुत मन दुख होता है आम समस्त इच्छा प्रकाश करने द्वारा आम मेट प्रधानमंत्री रखी करे जेहेतु आज खुशी दिन की आमर एमपी सांसद आज आसमर बलदेव जी को दर्शन में आम समस्त बहुत खुशी अच्छू आउ एथरक आम केन्द्रापड़ प्रत्येक कोण अनुकोण में पद्मफुल फुटेबू आउ ये रावण राज्य को ध्वंस करू राम राज्य आणबू चारिड़ जो गोटे मात्र ये ठाकुर पाखे कहूँ मु गोटे मात्र नाराटा आम रही है जय श्रीराम बिली नहीं जो आग थरक अनदेखा करने द्वारा से तो बहुत आपण मैंने भाई मैंने जानते हैं बहुत भोगी तेणु एथरक आमती हेनी प्रकृत कथा है जो मैंने ओडिशा को ओडिया को ओडिशार अस्मिता को भल पाँच से चाहूंट कि जो एबे जोड़ा दुर्नीति चलती एगुड़ा सब दूर हूँ बैजत पंडा आमर आसतु आम जो अबकी बार 400 पार आम प्रधानमंत्री नारा से जो लिस्ट रे आम आम एमपी नाटा को स्थान दबू मु मनीषा पंडा मु केन्द्रापड़ा जिलार साधारण संपादिका सर्वप्रथमे मुझे यशस्वी प्रधानमंत्री श्रीजुक्त नरेन्द्र मोदी जी को बहुत बहुत धन्यवाद कृतज्ञता अर्पण करुच्ची से जहा हूँ आमर केन्द्रापड़ा जिलार लोकसभा प्रार्थी रूपे आमर मान्यवर श्रीजुक्त बैजयंत पंडा को चयन करती आम केन्द्रापड़ावासी बहुत बहुत खुशी आज तर टिकेट पाइला परे प्रथम केन्द्रापड़ा गस्त से आम हजार हजार संख्यार स्वागत संबर्धना कर चंदोलर फांडी छक ये केन्द्रापड़ा बलदेवजी मंदिर पर्यटन अणाऊँ आम ये आज समस्ते से एकत्रित होचु आम आशा रखीचु आम मोदीजी आह्वान क्रमे आम एथरक निश्चय 400 पार करू आम ओडार 147 विधानसभा आम 21 लोकसभा निश्चय जीतिक देखेबू